କେତେଟା ଅଛେ ବୋ ଏ ଏନ୍ତା ଦିଶବା କେଁ ବୋ ହେଲେ ଚାରିଟା ଅଛେ ବୋ ଛୁଆ ସବୁ ଚାରିଟା ଅଛେ ହେନ ହେଲା ପାଞ୍ଚ ପାଞ୍ଚ ଛଅ ଆଠ ସାତ ଆଠ ନଅ ହେନ ହେନ ଆଉ ଗୋଟେ ଛୁଆ ଅଛି ହେନ ହେଲା ହେନ ଦଶଟା ଅଛନ୍ ଏଗାର ବାର ତେର ଚଉଦ ପନ୍ଦର ଷୋହଳ ହେନ ଛୁଆ ବି ସତର ଅଛେ ହେଲା ଉଣେଇଶ ଅଛନ୍ କୋଡ଼ିଏଟା ଅଛନ୍ କୋଡ଼ିଏ ଅଛନ୍ ସବୁ ହାତୀ ହେଇ ପାର୍ବା ହେଇ ପାର୍ବା।